जय जय मंत्र सत्याश्रमर जय मुक्ति मंत्र सत्याश्रम यूट्यूब रो दर्शक बंधु आपण मान स्वागत संबर्धना जनाऊँ मुधीर कुमार पति मुक्ति मंत्र सत्याश्रम अनुष्ठान संपादक आपण माने मोर वीडियो जहा आपण को मन रे किछि नूतन दिग्दर्शन दबो ए वर्तमान समाज को लक्ष्य करी ଏବଂ ଲୋକ ଚରିତ୍ରକୁ ଲକ୍ଷ୍ୟ କରି ସାରା ପୃଥିବୀରେ ଯେଉଁ ଯୁଦ୍ଧର ବିଭୀଷିକା ବା ଆତଙ୍କ ଖେଳୁଛି କେତେବେଳେ କ'ଣ କେଉଁଠି ହେବ ମଣିଷ ସବୁବେଳେ ଭୟ ଆଶଙ୍କାରେ ଦିନ କଟଉଛି ସେହି ପରିପ୍ରେକ୍ଷୀରେ ମୋର ଗୋଟିଏ ସୁନ୍ଦର ଗଦ୍ୟ କବିତା ଯାହାକୁ ମୁଁ ଆବୃତ୍ତି କରୁଛି ତାକୁ ଆପଣମାନେ ଟିକିଏ ଶୁଣିବେ ମନ ଦେଇ ବୁଝିବେ ଏବଂ ଯଥାସାଧ୍ୟ ନିଜେ ନିଜର ମନ୍ତବ୍ୟ

ପ୍ରତିବାଦର ସ୍ୱର କେଉଁଠି ଶୁଭୁଛି ହେ ଦର୍ଶକ ବନ୍ଧୁ ବର୍ତ୍ତମାନ କ'ଣ ହେଉଛି ଯୁଦ୍ଧର କଳା ବାଦଲ ମାଡ଼ି ମାଡ଼ି ଆସୁଛି କେବଳ ମିଡ଼ିଆରେ ଚର୍ଚ୍ଚା ହେଉଛି କିନ୍ତୁ ଜନଜଗତ କେହି ତାର ପ୍ରତିବାଦ ସ୍ୱର କେଉଁଠି ଉତ୍ତୋଳନ କରୁଛନ୍ତି କେହି ଦେଖୁଛନ୍ତି କୌଣସି ଦେଶରେ ଜନଆନ୍ଦୋଳନ ଯୁଦ୍ଧ ବନ୍ଦ କରିବା ପାଇଁ ହେଉଛି କେଉଁଠି ଧରୁ ନାହିଁ ଆମେ ବର୍ତ୍ତମାନ ସମସ୍ତେ ସଭ୍ୟ ଶିକ୍ଷିତ ନାଗରିକ আমি পরোক্ষের সমস্তে যুদ্ধ স্বাগত করুচু কিন্তু যুদ্ধ বন্ধ অগ্রসর হোন শান্তি সদ্ভাবনা মার্গ কি খোঁজু শান্তি সদ্ভাবনা মার্গ কি খোঁজু আমি শান্তি সদ্ভাবনা মার্গ কেবল মিডিয়া খোঁজছু কেবল লেখারে লেখুচু ভাষণে কুছু কিন্তু ব্যক্তিগত জীবন কেহি। ଶାନ୍ତି ସଦ୍ଭାବନା ଖୋଜୁନୁ ସମସ୍ତେ ଅହଙ୍କାରକୁ ସାବ୍ୟସ୍ତ କରିବା ପାଇଁ ଜୋରଦାର ପ୍ରତିଦ୍ୱନ୍ଦ୍ୱିତା ମୂଳକ କାର୍ଯ୍ୟକ୍ରମରେ ଲିପ୍ତ ରହୁଛୁ ଯାହା ଆଜି ଯୁଦ୍ଧର ଘନ ଘଟା ଆମ ଉପରେ ଲଦି ହୋଇ ପଡ଼ିଲାଣି ଅହଙ୍କାର ମୁଣ୍ଡରେ ଚଢ଼ିଛି ବର୍ତ୍ତମାନ ଆମ ସମସ୍ତଙ୍କ ମୁଣ୍ଡରେ ବିଶ୍ୱବାସୀଙ୍କ ମୁଣ୍ଡରେ ଅହଙ୍କାର ସବାର ହୋଇ ଚଢ଼ିଯାଇଛି ମାରିବା ମରିବା ଦୁଇ କଥା ସାର ହେଉଛି ବର୍ତ୍ତମାନ ସମସ୍ତଙ୍କ ମୁଣ୍ଡରେ ଏଇଭଳି ଭୂତ ପ୍ରବେଶ କରିଛି মারিবা মরিবা অর্থ মরিবি, মারিবি নলে মারিবি, মরিবি। এই যে কথা সবার করছি মুন্ডরে তেম তৃতীয় পক্ষ মানে নিয় ঘিও ঢাল আশ্চর্যর বিষয় হইছে যে দুই পক্ষ যুদ্ধে মরিবা মারিবা হচ্ছেন তৃতীয় পক্ষ সমাধান পরিবর্তে সেটি নিয়ারে ঘিও ঢালুমান আর যুদ্ধ বন্ধ হব কেউ যুদ্ধ আগেই চাল সেথি পাই কবিতা লেখুছি হে বিশ্ববাসী তুমি সজাগ হ' তুমি সতৰ্ক হু তুমি যুদ্ধ বিৰুদ্ধেৰে স্বৰ উত্তোলন কৰ সত্য শাং অহিংসাৰ মন্ত্ৰ কু জনজগতক বিমোহিত কৰ এই যুদ্ধৰ প্ৰহলিকা এ যুদ্ধৰ ঘনঘটাৰু মনছ মুক্তি পাওঁ তৃতীয় বিশ্ব যুদ্ধ হেলে সমূে নাশ জীৱ এ কথা কি ভাবু যদি সতৰে তৃতিয় বিশ্বুদ্ধ জীৱ জগত সমূহে ବିନାଶ ହେଇଯିବ ଏ କଥାକୁ କେହି ଜନସାଧାରଣ ଭାବୁଛନ୍ତି ଉପଲବ୍ଧି କରୁଛନ୍ତି ଯଦି କରନ୍ତେ ତେବେ ନିଶ୍ଚିତ ପ୍ରତିବାଦର ସ୍ୱର ଉଠନ୍ତା ଏତେ ପୁରାଣ ଶାସ୍ତ୍ର ଧର୍ମ ଗ୍ରନ୍ଥ ପଢ଼ି ମଣିଷ କ'ଣ ଶିଖିଛି ମଣିଷ ହିନ୍ଦୁମାନେ ଗୀତା ଭାଗବତ ବେଦ ପୁରାଣ ରାମାୟଣ ସାହିତ୍ୟ ପଢ଼ୁଛନ୍ତି ମୁସଲମାନମାନେ କୋରାନ୍ ପଢ଼ୁଛନ୍ତି ଶିଖମାନେ ବାଇବେଲ ପଢ଼ୁଛନ୍ତି କିନ୍ତୁ ଶିଖିଛନ୍ତି କ'ଣ ଯଦି ସେମାନେ ଧର୍ମର ସାରବତା ଶିଖନ୍ତେ ବା ଜାଣନ୍ତେ ବା ବୁଝନ୍ତେ ଏ ଯୁଦ୍ଧର ଘନ ଘଟା ବିଶ୍ୱ ଉପରେ ଏଭଳି ଆତଙ୍କ ସୃଷ୍ଟି କରନ୍ତା ନାହିଁ ବିନାଶକାଳେ ବିପରୀତ ବୁଦ୍ଧି ଗ୍ରାସୀଛି ସମସ୍ତ ପ୍ରକାର ଜ୍ଞାନ ଗାରିମା ମଣିଷ ଭିତରେ ଥାଇ ବିନାଶ କାଳ ଆସିଲେ ଯେମିତି ବିପରୀତ ବୁଦ୍ଧି ଗ୍ରାସେ ଏବେ ସମସ୍ତଙ୍କୁ ସେଇ ବିପରୀତ ବୁଦ୍ଧି ଗ୍ରାସ କରିଛି স্বার্থ গর্ব, দম্ভ অহংকার আজি এমিতি অবস্থা করুছি। মানিষ পাঠ পড়িছে ধর্মশাস্ত্র পড়ুছি ধর্মজ্ঞান অর্জন করুছি কিন্তু তা ভিতরে কম হচ্ছে স্বার্থ গর্ব, দম্ভ অহংকার বড়ি চলুছি কথারে আছে নম্রন্তি ফলি নো বৃক্ষা নম্রন্ত জনা কিন্তু বর্তমানে জ্ঞান গুণর গ্রহণ করছেন সে সবাই ସମସ୍ତଙ୍କ ଉପରେ ଅହଙ୍କାରକୁ ସାବ୍ୟସ୍ତ କରୁଛନ୍ତି ନିଜକୁ ପ୍ରତିଷ୍ଠିତ କରିବାର ସ୍ୱପ୍ନ ଦେଖି ବର୍ତ୍ତମାନ ଯୁଦ୍ଧର ଘନ ଘଟା ବିଶ୍ୱ ଉପରେ ଆଗେଇ ଚାଲୁଛି ବିଶ୍ୱରେ ଆତଙ୍କ ଖେଳୁଛି କଥା କହି କାହାର ହୃଦୟ କିଏ ଜିତୁଛି ବିଶ୍ୱରେ ଏମିତି ଆତଙ୍କ ଖେଳୁଛି କାହାରି କଥାରେ କେହି ବର୍ତ୍ତମାନ ପରିବର୍ତ୍ତନ ହେଉଛି କେହି କାହା କଥାରେ ପରିବର୍ତ୍ତନ ହେଉନି ଶାସ୍ତ୍ର କଥା ସମସ୍ତେ କହୁଛନ୍ତି ସେ ଘୋସାଜ୍ଞାନ ଘୋଷାରରେ ରହିଯାଉଛି ଶାସ୍ତ୍ର କଥା ଶୁଣି ଯଦି ଲୋକ ଚରିତ୍ର ପରିବର୍ତ୍ତନ ହୁଅନ୍ତା ଲୋକମାନେ ଯଦି ଶାସ୍ତ୍ରର ମହନ୍ୟତା ଗୁଣରେ ଗୁଣିକ ହୁଅନ୍ତେ ଏବଂ ନିଜ ଚରିତ୍ରରେ ଧର୍ମ ଜ୍ଞାନ ଗୁଣ ବିକାଶ କରନ୍ତା ତେବେ ହିଂସା ଲୋପ ହୋଇଯାଆନ୍ତା ସ୍ନେହ ପ୍ରେମ ବଢ଼ି ବଢ଼ି ଚାଲନ୍ତା ମଣିଷ ମଣିଷକୁ ଭଲ ପାଇବା ଶିଖନ୍ତା କିନ୍ତୁ ସମାଜ କ'ଣ ହେଇଛି କେବଳ ସମସ୍ତେ ଅଭିନୟ ଛଳରେ କଥାବାର୍ତ୍ତା କରୁଛନ୍ତି କଥା ସୁନ୍ଦର ହେବ ଲେଖା ସୁନ୍ଦର ହେବ କିନ୍ତୁ ତା ଭିତରେ ବାସ୍ତବତା କିଛି ନଥିବ ଉଚ୍ଚାରଣ ଆଚରଣର ଯେଉଁ ବ୍ୟକ୍ତିର ନଥିବ କେବଳ ଖାଲି କହିଚାଲିଲେ ଲେଖି ଚାଲିଲେ ସମାଜର ପରିବର୍ତ୍ତନ ହୋଇନି କି ହେବନି ବର୍ତ୍ତମାନ ସେମିତି କେବଳ ଅଭିନୟ ଯୁକ୍ତ ଧର୍ମ ଆଚରଣ ସମାଜକୁ କଳୁଷିତ କରିଚାଲିଛି ସତ୍ୟ ସନାତନ ଧର୍ମୀୟ ନେତୃତ୍ୱକୁ ବିଶ୍ୱ ଅପେକ୍ଷା କରିଛି ବର୍ତ୍ତମାନ ଏ ବିଶ୍ୱ ସତ୍ୟ ସନାତନ ଯାହା ସୃଷ୍ଟି ଆରମ୍ଭରୁ ଥିଲା ତାକୁ ବିଶ୍ୱ ବର୍ତ୍ତମାନ ଅପେକ୍ଷା କରିଛି ସମ୍ପ୍ରଦାୟମାନେ ପରସ୍ପର ବିରୁଦ୍ଧରେ ଯୁଦ୍ଧ କରିବାକୁ ଋଣ ଅହଙ୍କାର ଦେଉଛନ୍ତି କିନ୍ତୁ ସନାତନ କୁହେ ସର୍ବେ ଭବନ୍ତୁ ସୁଖୀ ନ ତେଣୁ ସମସ୍ତଙ୍କୁ ସୁଖୀ କରିବାର ପ୍ରୟାସ କେବଳ ସନାତନ ପାଖରେ ଅଛି ବିଶ୍ୱ ଅପେକ୍ଷା କରିଛି କିନ୍ତୁ ଆମ ସନାତନୀମାନେ ନିଜ ଭିତରେ ଗର୍ବ ଦମ୍ଭ ଅହଙ୍କାରକୁ ଜାବୁଡ଼ି ଧରିଛନ୍ତି আমে বড় জ্ঞানী আমি বড় পণ্ডিত আমু সমস্তে মুার আমুক সমস্তে ধন দিও আমি বিখ্যাত হবু কিন্তু জনসমাজর উপকার নে জনজগতর মঙ্গল কামনা করবুনে আ জ্যোতি কামনা করবু তা লোক লোকদেখা মিডিয়া আগে প্রচার প্রসার করবু কিন্তু বা্তবরে জনজগত বা লোকচরিত্রর পরন করবু না লোকচরিত্রু নিজ আড়কৃষ্ট করবু ধনর লোভ দেখে জ্ঞানর লোভ দেখ প্রতার লোভ দেখে এ প্রকার হলে সনাতন মূলদুয়া আজি ভুষুড়ি ভুষুড়ি পড়ুচি ভক্তি প্রেম শাশ্বত ধারা কুয়ে উজ্জীবিত রকুচি ভক্তি প্রেম দুইটি শাশ্বত ধারা যা মানুষ হৃদয় সদা সর্বদা নির্গত হুয়ে জনমানসক আকর্ষণ করে তাকে কি উজ্জীবিত করছে তাকে কে কৃদয় উজ্জীবিত করু না সমস্তে অনেক জ্ঞান ବାଣ୍ଟି ଚାଲିଛନ୍ତି କେଉଁ ଜ୍ଞାନ ପୋଥି ଜ୍ଞାନ ଯାହାକୁ ନିଜେ ଲେଖି ନାହାନ୍ତି ନିଜେ ବୁଝି ନାହାନ୍ତି କେବଳ ବୁଝେଇବା ପାଇଁ ଧନ ଅର୍ଜନ ପାଇଁ ସମ୍ମାନ ପ୍ରତିଷ୍ଠା ଅର୍ଜନ ପାଇଁ କରିଚାଲିଛନ୍ତି ତାହା ସମାଜରେ ବିବର୍ତ୍ତନ ଆଣିପାରୁନାହିଁ ମୁକ୍ତିମନ୍ତ୍ର ସତ୍ୟାଶ୍ରମରୁ ଆହ୍ୱାନ ଦେଉଛି ତେଣୁ ଏ ଅଧମ ମୁକ୍ତିମନ୍ତ୍ର ସତ୍ୟାଶ୍ରମ ଅନୁଷ୍ଠାନରୁ ଆହ୍ୱାନ ଦେଉଛି ହେ ଭକ୍ତ କୂଳ পবিত্র শাশ্বত ভক্তির ভাবধারা কু এ বিশ্ব অপেক্ষা করেছি এ বিশ্ব বর্তমানে কাহকু অপেক্ষা করছি শাশ্বত ভক্তির ধারা অপেক্ষা করছি ভক্তিবি নো মুক্তি না শান্তি না জনজগতর প্রগতি নাই। এ কথা সমস্ত জাঁচার কিন্তু রূপায়ন করা প্রস্তুত হেও না তেম অহংকার মুরে সবার হয়েছে পরস্পর ভিতরে যুদ্ধ করবে বিনাশ হিনাশকালে বিপরীত বুদ্ধি গ্রাস করছে সেথি ভিতর বারম্বার কুচি বর্তমান ধর্ম নামে যে ভ্রষ্টাচারী মানে মালিকা কেভ্রাট করছেন ଜନମାନସକୁ ଉଦ୍ଭ୍ରାନ୍ତ କରୁଛନ୍ତି ସତ୍ୟ ଶାନ୍ତିର ବାର୍ତ୍ତାକୁ କେବଳ ନିଜେ କହି ନିଜେ ବଡ଼ପଣ ନେବେ ଧନ ରୋଜଗାର କରିବା ପାଇଁ ଯେଉଁ ବିଭ୍ରାଟ ସୃଷ୍ଟି କରୁଛନ୍ତି ସେଥିରୁ ନିବୃତ୍ତ ରୁହନ୍ତୁ ସତ୍ୟ ମାର୍ଗରେ ନିଜେ ଯାଆନ୍ତୁ ଶାନ୍ତିର ମାର୍ଗକୁ ନିଜେ ଅନୁସରଣ କରନ୍ତୁ ଈଶ୍ୱର ଭକ୍ତି ନିଜ ହୃଦୟରେ ଅଛି ତାକୁ ବିଗଳିତ କରନ୍ତୁ ନିଜେ পরমাত্মাঙ্কর অনুসন্ধান নিজ হৃদয় ভিতরে করন্তু নিশ্চিত দিনে না দিনে জনকরু পাঁচ জন পাঁচ জন করু জন নিশ্চিত এমতি হয়ে পৃথিবী সারা এই সত্য সনাতন শাশ্বত প্রেম ধারা প্রবাহিত হয়ে কিন্তু আমি মানে পশ্চাৎ পদ হুচে এবে সময় আসিছে যদি আমি পশ্চাৎপদ হবা তবে সমূলে বিনাশ যা যদি আমি অগ্রসর হবা তবে নিশ্চিত এ বিপদর প্রভু রক্ষা করি মর আশা এবং বিশ্বাস জয় জয় মুক্তিমন্ত্র সত্যাশ্রমর জয় ওড়শার প্রথম আধ্যাত্মিক ইউট্যুব চ্যানেল মুক্তিমন্ত্র সত্যাশ্রম সবসক্রাইব লাইক এবং কমেট দিও